କେନ୍ଦ୍ର ସରକାର ମୋତେ ପିପିଲି ଭଳି ଛୋଟ ସହରରୁ ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରିଛି। ଚାନ୍ଦୁଆ ନଗରୀରୁ ମୁଁ ତାଳପତ୍ରରେ ପାଇଥିବାରୁ ମୁଁ ବହୁତ ଖୁସି। ଆଉ ଏଥିରେ ମୁଁ ମୋ ଜନ୍ମ ହେଉଛି ମଧ୍ୟ ଚନ୍ଦନପୁର ନାୟକପାଟଣା। ଆଉ ମୁଁ ବହୁତ ଖୁସି ଅଛି। ହଁ ମୁଁ ଏଇଟା ମୋ ଶାଶୁଘର ପ୍ରେରଣା ଅଧିକ ଅଛି। ମୋ ଯେଉଁଠୁ ମୁଁ ଶିଖିଛି ଯିଏ ମୋର ଗୁରୁ ମାଗା ନାୟକ, ତାଙ୍କ ମୋର ଭାଇନା ବି ସେମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଏଥିପାଇଁ ପ୍ରେରଣା ଦେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ମୁଁ ଆଜି ଏତେ ବାଟକୁ ଯାଇପାରିଛି, ବହୁତ ଖୁସି ଅଛି। ପିପିଲି ଚାନ୍ଦୁଆ କୁହନ୍ତୁ, ପିପିଲି ତାଳପତ୍ର କୁହନ୍ତୁ, ତାର ଗୋଟେ ଅନନ୍ୟ ନାଁ ଅଛି ବିଶ୍ୱସ୍ତରରେ, ସେଭଳି ଜାଗାରୁ ଆସିକି ଆପଣ ଏଭଳି ସମ୍ମାନ ଗ୍ରହଣ କଲେ, କେତେ ଖୁସି ଅଛନ୍ତି? ହଁ ଏଥିପାଇଁ ମଧ୍ୟ ବହୁତ ଖୁସି ଅଛି, ଯେହେତୁ ଚାନ୍ଦୁଆ ନଗରୀରୁ ମୋତେ ଚୟନ କରିଥିବାରୁ, ତାଳପତ୍ର ଖୋଦେଇ ପୋଥିଚିତ୍ରରୁ ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ସେଥିରେ କୃଷ୍ଣଙ୍କର ଷ୍ଟୋରି କରିଥିଲି, କନ୍ଦର୍ପ ହାତୀ, କନ୍ଦର୍ପ ଘୋଡ଼ା, କନ୍ଦର୍ପ ରଥ, ଏସବୁ କରିଥିଲି। ଏଥିରେ କେନ୍ଦ୍ର ସରକାର ମୋତେ ଚୟନ କରିଥିବାରୁ ବହୁତ ଖୁସି ଅଛି। ତାଳପତ୍ର ନାଇଁ, ଆମେ ତ ଆୱାର୍ଡ ପାଇଁ ବହୁତ ଖୁସି ଅଛୁ, ଯେହେତୁ ଆମେ ପିପିଲିରୁ ଆସୁଛୁ। ପିପିଲି ତ ଗୋଟେ ଚାନ୍ଦୁଆ ନଗରୀ ପାଇଁ ଫେମସ ଥିଲା ଆଗରୁ, ତା ଦେହରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି। ଆମେ ପିପିଲିରୁ ଯେତେବେଳେ ଆଜି ନ୍ୟାସନାଲ ଆୱାର୍ଡ ଦିଲ୍ଲୀ ଦରବାର ପାଇଛୁ, ଆମେ ବହୁତ ଖୁସି ଅଛୁ। ଏଇ ତାଳପତ୍ର ଖୋଦେଇ ଜଗନ୍ନାଥଙ୍କ ସହିତ ଜଡ଼ିତ, ଆଉ ସେଇ ଜଗନ୍ନାଥଙ୍କ ମାଟିରୁ ଆସି ଆମେ ଦିଲ୍ଲୀ ଦରବାରରେ ଆଜି ଏତେ ବଡ଼ ଆୱାର୍ଡ ସମ୍ମାନ ନେଇଯାଉଛୁ, ଆମେ ବହୁତ ଖୁସି ଅଛୁ। ନିଶ୍ଚିନ୍ତ ଏଥିରେ ସରକାର ଯଦି ରାଜ୍ୟ ସରକାର କିଛି ଧ୍ୟାନ ଦିଅନ୍ତି, ନିଶ୍ଚିନ୍ତ ଏଇଟା ଚାଷୀଙ୍କୁ ଅନୁପ୍ରାଣିତ କରିବ। ଆସ୍ତେ ଆସ୍ତେ ଆମର ଯୋଉ ନେକ୍ସଟ ଜେନେରେସନ ଆସୁଛନ୍ତି, ଆ ପ୍ରତି କଳା ପ୍ରତି ବି ଆଗ୍ରହ ଆକୃଷ୍ଟ କରିବ ମନେ ହେବ। ଦେଖନ୍ତୁ ଏଥିରେ ତ କ୍ୟାରିୟର ନିଶ୍ଚିନ୍ତ ଅଛି, ଯଦି ଏଇଟା ସରକାର ହିଁ ଆମକୁ ଚାହିଁପାରିବେ, ଏଇଟା ବହୁତ କ୍ୟାରିୟର ଅଛି, ଯାହାକି ଆମେ ବିଦେଶକୁ ମାତ୍ର କାମ ବି ଆମେ ବିକ୍ରି କରିପାରିବୁ, କିଛି ଅସୁବିଧା ନାହିଁ, ଚଳିବା ପାଇଁ ବହୁତ ସବୁ ସୁବିଧା ଅଛି ଆଜ୍ଞା। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।